ସମଗ୍ର ଓଡ଼ିଶାରେ ପୋଲିସ ପ୍ରଶାସନ ସାଧାରଣ ଜନତାଙ୍କ ସହ ସୁସମ୍ପର୍କ ସ୍ଥାପନ ନିମନ୍ତେ ବିଭିନ୍ନ ପ୍ରତିଯୋଗିତା ଓ କାର୍ଯ୍ୟକ୍ରମକୁ ସବୁ ହାତେଇ ନେଉଛି। ସାଧାରଣ ଜନତା କିପରି ପୋଲିସମାନଙ୍କୁ ନିଜର ବନ୍ଧୁ ଭାବି ସେମାନେ ସେମାନଙ୍କ ସମସ୍ତ ସମସ୍ୟା ତାଙ୍କ ପାଖରେ ଉପସ୍ଥାପନ କରିବେ, ପୋଲିସ ପ୍ରଶାସନ ଓ ସାଧାରଣ ଜନତା ମଧ୍ୟ ଏକ ସମ୍ପର୍କର ରଜୁ ବାନ୍ଧିବା ନିମନ୍ତେ ଆରକ୍ଷୀଙ୍କ ନିର୍ଦ୍ଦେଶରେ ଗୋଛାପଡ଼ା ପୋଲିସ ଆନୁକୂଲ୍ୟ ଅଞ୍ଚଳରେ କିଛି ଗ୍ରାମର ଯୁବକମାନଙ୍କୁ ନେଇ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଉକ୍ତ ଟୁର୍ଣ୍ଣାମେଣ୍ଟରେ ଅଞ୍ଚଳର ପ୍ରାୟ 8 ଟିମ୍ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରେ ଥିଲେ କେନ୍ଦୁଗୁଡ଼ା, କୁଏରମାଣ୍ଡୁ, କୁଆଘରା, ରାୟଗଡ଼ା, ପାଦେରିପଡ଼ା, ସ୍ୱପ୍ନା, ତେତେଲିପଡ଼ା ଏବଂ ଡାଙ୍ଗନାମୁ। ଏହି 8 ଟିମ୍ 2 ଧରି ଚାଲିଥିବା ଖେଳ ପ୍ରତିଯୋଗିତାରେ ବେଶ ସୁନ୍ଦର ଭାବେ ପ୍ରଦର୍ଶନ କରିଥିଲେ। ଅସାଧାରଣ ଜନତାଙ୍କ ମନ ମୋହି ନେଇଥିଲେ। ଶେଷ ଦିନରେ କନ୍ଧମାଳ ଜିଲ୍ଲା ଏସ୍ପି ଶ୍ରୀଯୁକ୍ତ ଶୁଭେନ୍ଦୁ ପାତ୍ର ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାଧାରଣ ଜନତା ଏବଂ ପୋଲିସ ମଧ୍ୟରେ ସମ୍ପର୍କ କେମିତି ରହିବ ସେ ବିଷୟରେ ବିସ୍ତାରିତ ଭାବେ ଆଞ୍ଚଳିକ ଏହି କୁଇ ଭାଷାରେ ଭାଷଣକୁ ଶୁଣି ଉପସ୍ଥିତ ସମସ୍ତ ଦର୍ଶକ ବା ବା କହି ଧନ୍ୟବାଦ ଦେଇଥିଲେ। ଉଦ୍ଯାପନୀ ଦିବସରେ ଗୋଛାପଡ଼ା ଆଇଆଇସି ଶ୍ରୀଯୁକ୍ତ ରଞ୍ଜିତ କୁମାର ମୁନି, ବାଲନ୍ଦାପଡ଼ା ସରପଞ୍ଚ ନିରାକାର ନାୟକ, କୋଇରିମାଣ୍ଡୁ ସରପଞ୍ଚ ମାଧବ କହର, ଲୁଇସିଂ ସରପଞ୍ଚ ସୁଦର୍ଶନ କହର, ପାଇରେଞ୍ଜୁ ସରପଞ୍ଚ କେଶବ କହର, ପକାରୀ ସମିତି ସଭ୍ୟ ଅରୁଣ ଦିଗାଲ, ଲୁଇସିଂ ସମିତି ସଭ୍ୟ କାଳିଆ କହର, ସିଆର୍ପିଏଫ୍ କମାଣ୍ଡେଡ୍ ଅସିତ କୁମାର ସରକାର ଏବଂ ଅନ୍ୟାନ୍ୟ ଜନପ୍ରତିନିଧି ତଥା ଭଦ୍ର ବ୍ୟକ୍ତିମାନେ ଉପସ୍ଥିତ ଥିଲେ। 2 ଧରି ଏହି ପ୍ରତିଯୋଗିତାରେ କୋଏରାମାଣ୍ଡୁ ଦଳ ବିଜେତା ହୋଇଥିବା ବେଳେ ଡାଙ୍ଗାମାଣୁ ଉପବିଜେତା ହୋଇଥିଲେ। ଉଭୟ ଦଳଙ୍କୁ ଟ୍ରଫି ସହିତ ମାନପତ୍ର ପ୍ରଦାନ କରାଯାଇଥିବା ବେଳେ ବାକି ସମସ୍ତଙ୍କୁ ଜର୍ସି ସାଙ୍ଗକୁ ଗୋଟିଏ ଫୁଟବଲ ଉପହାର ସଦୃଶ ପ୍ରଦାନ କରାଯାଇଥିଲା। 2 ଧରି କାର୍ଯ୍ୟକ୍ରମକୁ ଅଞ୍ଚଳର ଜଣାଶୁଣା ଖେଳ ପରିଚାଳକ ମଧୁସୂଦନ ମଲ୍ଲିକଙ୍କ ସହ ଚିକୁନ ଦିଗାଲ, ଜଗନ୍ନାଥ କହଁର, କାନୁଚରଣ କହଁର ଖେଳ ପରିଚାଳନା କରିଥିବା ବେଳେ ଏହି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀଙ୍କ ସହ ଜିଏଲ୍ଏଫ୍ ସଭାପତି ଅନୁମତି କହଁର, ସମ୍ପାଦକ ଜୟନ୍ତୀ କହଁର, ଏମ୍ବିକେ ସୁଧାମୟୀ ପ୍ରଧାନ, ସିଆର୍ପି ପାଳିଙ୍କ ଭୋଇ, ଆରତୀ ଦିଗାଲ, ଫୁଲକାଞ୍ଚନ ଦିଗାଲଙ୍କ ସହ ଅନ୍ୟମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ। ଯାହା ହଉ, ମୋର ଏ ଅଞ୍ଚଳ ପାଇଁ ଏସ୍ପି ସାର୍ ଆସିକି ଆମ ଅଞ୍ଚଳର ଏଇ ଯେଉଁ ବାଲ୍ଲାପଡ଼ା ହେଉଛି ଆମର ହେଡ଼କ୍ୱାର୍ଟର, 5-6 ପଞ୍ଚାୟତ ନେଇକରି ଆମର ହେଡ଼କ୍ୱାର୍ଟର ବାଲ୍ଲାପଡ଼ା, ଏଇଠାରେ ଏଇ ଗଦିପଦର ପଡ଼ିଆଠାରେ ଯେଉଁ ଏସ୍ପି ସାର୍ ବା ପୋଲିସ ସାର୍ମାନେ ଯେଉଁ ଆୟୋଜନ କରୁଛନ୍ତି ଏହି 2 ଆମର ଫୁଟବଲ ଟୁର୍ଣ୍ଣାମେଣ୍ଟ, ତାହା ବହୁତ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ମୁଁ ମନେ କରୁଛି। କାହିଁକିନା ଏସ୍ପି ସାର୍ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି ଆଉ ଆସି ଏଠାରେ ଲୋକଙ୍କ ସହିତ ମିଶିଛନ୍ତି, ତାହା ଆମ ପାଇଁ ବହୁତ ଗୌରବ ଜିନିଷ ବୋଲି ମୁଁ ଭାବୁଛି। ଗୋଟେ ଜଣେଭୂତ ଅଛନ୍ତି, ସେମାନେ ଖରାପ ବାଟକୁ ନ ଯାଇକି ସେମାନେ ମାନେ କିଛି ଭଲ କାମରେ ଏଙ୍ଗେଜ୍ ହୁଅନ୍ତୁ, ଭଲ ଜାଗାରେ କାମ କରନ୍ତୁ। ତା'ପରେ ଏମିତି ବହୁତ ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଛି, ଏମିତି ଆମର କମ୍ୟୁନିଟି ପୋଲିସିଂ ଇନିସିଏଟିଭ୍ରୁ ଆମେ ପବ୍ଲିକକୁ ଆମ ପୋଲିସ ଡିପାର୍ଟମେଣ୍ଟରେ ଟ୍ରଷ୍ଟ ପଳେଇ ପାରିବୁ, ତଥା ଆହୁରି ଗୋଟେ କମ୍ୟୁନିଟି ଯେଉଁ ତାଙ୍କର ପ୍ରୋବ୍ଲେମ୍ସ ଥାଏ ଯେଉଁଟାକି ଜଣାପଡ଼େନି ମେନ୍ଷ୍ଟ୍ରିମ୍ ସୋସାଇଟିକୁ ଆସିପାରେ, ଏଇ ପ୍ରୋସେସ୍ ଥ୍ରୁରୁ ସେମାନେ ଆମକୁ ଖୋଲିକି କଥା ଆଉ ତାଙ୍କର ପ୍ରୋବ୍ଲେମ୍ ଏକ୍ସପ୍ରେସ୍ କରନ୍ତି। ଖେଳରେ ଜମ୍ବେଶ୍ୱର କହଁର ଏବଂ ଆଲୋକ କହଁର ଆଙ୍କରିଂ କରି ଜନସାଧାରଣଙ୍କୁ ମନମୁଗ୍ଧ କରିଥିଲେ। ଫୁଲବାଣୀରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, A1 ଓଡ଼ିଶା।